ମଣ୍ଡିକୁ ଆସୁନାହାନ୍ତି ମିଲର, ନଷ୍ଟ ହେବାକୁ ବସିଛି ହଜାର ହଜାର ବସ୍ତା ଧାନ। କାଳ ବୈଶାଖୀରେ ଓଦା ଧାନ ଗଜା ହେବାକୁ ବସିଲାଣି। ନୂଆପଡ଼ା ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏଭଳି ସଙ୍ଗୀନ ଅବସ୍ଥା। ଜିଲ୍ଲାର ଜଡ଼ାମୁଣ୍ଡା ସରାବଙ୍ଗ ଭେରା ମଣ୍ଡିରେ ଏବେ ନଷ୍ଟ ହେବାକୁ ବସିଛି ହଜାର ହଜାର କ୍ୱିଣ୍ଟାଲ ଧାନ। ଜିଲ୍ଲାରେ କାଳ ବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହୋଇଥିଲା, ଫଳରେ ମଣ୍ଡିରେ ପଡ଼ି ରହିଥିବା ଧାନ ଓଦା ହୋଇଯାଇଛି। ହେଲେ ଏ ପର୍ଯ୍ୟନ୍ତ ଧାନ ଉଠାଇବାକୁ ଭୁଲି ଯାଇଛନ୍ତି କୃଷି ବିଭାଗ ଅଧିକାରୀ। ଖବର ପାଇ କଳାହାଣ୍ଡି ସାଂସଦ ବିଭିନ୍ନ ମଣ୍ଡି ପରିଦର୍ଶନ କରିଛନ୍ତି। ଯଦି ପ୍ରଶାସନ ଚାଷୀଙ୍କ ଧାନ ତୁରନ୍ତ ନ ଉଠାନ୍ତି, ଆନ୍ଦୋଳନ ଧମକ ଦେଇଛନ୍ତି ସାଂସଦ। ଏବେ ପର୍ଯ୍ୟନ୍ତ କେହି ଗାଡ଼ି ନେଇ ଆସବାର କହୁଛୁ ଯେ ସେମାନେ କହୁଛେ ନାଇଁ ଆମର ଏ ନାଇଁ ନା ବୋଲି କରି, ଯଦି ଏ ବର୍ଷା ହେଇଗଲେ ଆମର ଧାନ ଇଟା ସବୁ ବର୍ଷାରେ ଫିଲେ ଗଲେ ବହୁତ ମୁସ୍କିଲ ହେଇଯିବା। ମଣ୍ଡିରେ ଯାହା ଅବସ୍ଥା ହଉଛେ ଆଜ୍ଞା, ଆମେ ଧାନ ନେବି ଗଲେ କେନ୍ତା କରି ପଇସା ଦେମା ହେଟା ଆମକୁ ଚିନ୍ତା ଘାରଲାନ। ଆଉ ଆଜି ଦେଖୁଛେଁ ଯେ ଦୁଇ ଦିନ ଧାନ ଇଟା ଇନେ ରହିଗଲାନ, ଆଉ ବର୍ଷା ବର୍ଷି ହେଇଯିବା ଯଦି ବେଲେ ଆମେ ପୁରା ବରବାଦ ହେଇଯିବା ଆଜ୍ଞା, ଆମର ଲାଗି କିଛି ରାସ୍ତା ନାଇଁନ। ଆଉ ମାନବିକତାକୁ ଜଳାଞ୍ଜଳି ଦେଇକରି କେବଳ ଅର୍ଥ ପାଇଁ ଚାକିରି କରୁଥିବା ଅଫିସରମାନଙ୍କ ଏଟା ଭୂମିକା ଯେ ଚାଷୀମାନେ ହଇରାଣ ହୁଅନ୍ତୁ, ନୈତିକତାକୁ ଜଳାଞ୍ଜଳି ଦେଇକରି ମାନ୍ୟବର କଲେକ୍ଟର ମହୋଦୟା ତୁରନ୍ତ ଇଏ ଧାନ କେମିତି ଉଠିବ, ଯାହାକି ଏରିଅର ଅଛି ଦୁଇ ଦିନର, କେନ୍ତା ଶୀଘ୍ର ଉଠିବ ତାର ପାଇଁ ପଦକ୍ଷେପ ନିଅନ୍ତୁ, ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିରାଟ ଆନ୍ଦୋଳନ କରିକରି ତାଙ୍କର ବିରୁଦ୍ଧରେ ରୋଡ଼କୁ ଆସିବା ପାଇଁ ବାଧ୍ୟ ହେବ। ଚଳିତ ବର୍ଷ ରବି ଋତୁରେ ଜିଲ୍ଲାରେ 3,52,000 କ୍ୱିଣ୍ଟାଲ ଧାନ ସଂଗ୍ରହ କରିବାର ଲକ୍ଷ୍ୟ ରହିଛି। ଏଥିପାଇଁ ଜିଲ୍ଲାରେ 22ଟି ଓ ବରଗଡ଼ ଜିଲ୍ଲାର 4 ମିଲର୍ସକୁ ଧାନ ଉଠାଣ ପାଇଁ ଦାୟିତ୍ୱ ଦିଆଯାଇଥିଲା, କିନ୍ତୁ ମିଲର୍ସ କଟନୀ ଛଟନୀ କରୁଥିବାରୁ ଅସନ୍ତୋଷ ପ୍ରକାଶ କରିଥିଲେ ଚାଷୀ। ଏହାପରେ ଧାନ ଉଠାଇ ନାହାନ୍ତି ମିଲର୍ସ। ସେପଟେ ଜିଲ୍ଲାପାଳ କହିଛନ୍ତି ଚାଷୀଙ୍କୁ ଟୋକନ ଦିଆଯିବା ସହ ଆଗେ ଆସିଥିବା ଚାଷୀଙ୍କଠାରୁ ଅଗ୍ରାଧିକାର ଭିତ୍ତିରେ ଧାନ ଉଠାଯାଉଛି। ଆମେ ମଣ୍ଡିକୁ ତ ସଫିସିଏଣ୍ଟ ମିଲର୍ ଆଟାଚ୍ କରିଛୁ, ତା ସହିତ ଆମେ ସେଠି ସଫିସିଏଣ୍ଟ ପଲିଥିନ୍ ଦେଇଛୁ ତାର୍ପୋଲିନ୍ କଭର୍ କରିବା ପାଇଁ। ତ ଚାଷୀମାନେ ଯେଉଁମାନଙ୍କ ଟୋକନ୍ ଅଛି ସେମାନେ ହିଁ ଧାନ ଆଣୁଛନ୍ତି। ସେଠି ଗୋଟେ ଆପଣଙ୍କର ଫାଷ୍ଟ କମ୍ ଫାଷ୍ଟ ବେସିସ୍ରେ ଧାନ ଉଠାଯାଉଛି, ସେଠି ଗୋଟେ ଅଲରେଡ଼ି ରେଜିଷ୍ଟର ଆରଏନ୍ସି ତରଫରୁ ମେଣ୍ଟେନ୍ କରାହେଉଛି। ପ୍ରଶାସନିକ ଅଧିକାରୀଙ୍କ ଅବହେଳା, ତା ସାଙ୍ଗକୁ ମିଲର୍ସଙ୍କ ମନମାନି ଫଳରେ ନୂଆପଡ଼ାରେ ଦ୍ୱିଗୁଣିତ ହୋଇଛି ଚାଷୀଙ୍କ ଦୁଃଖ। କରୋନା ବିପତ୍ତିରେ ଚାଷୀଙ୍କ ଆଶା ଥିଲା ଦୁଇ ପଇସା ମିଳିଯିବ, କିନ୍ତୁ ତାହା ବି ଏବେ ସ୍ୱପ୍ନ ଭଳି ଲାଗୁଛି। ନୂଆପଡ଼ାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଦ ଅର୍ଗଷ୍ଟ ଟାଇମ୍ସ।